ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ସୋନା welcome କରୁଛି ମୋର ନୂଆ ବ୍ଲଗ୍କୁ। ଇଏ ହେଉଛି ମୋ ମାଉସୀ ଝିଅ କଣ୍ଢେଇ, ତାପରେ ମୋ ଦିଦି, ତାପରେ ଇଏ ମୋ ଦିଦି ଝିଅ ଅଲିସା। ତାପରେ ମୋ ମା ଆସିଥିଲେ। ମୋ ମାଆଙ୍କୁ ମୁଁ କହୁଥିଲି ଟିକେ ଆଗକୁ ଆସିବା ପାଇଁ। ସେ କିନ୍ତୁ ଜାଣିପାରୁନଥିଲା। ସେ ଭାବୁଥିଲା ମୁଁ ଫଟୋ ଉଠାଉଛି ବୋଲି, କିନ୍ତୁ ମୁଁ ଭିଡ଼ିଓ କରୁଥିଲି। ତାପରେ ସେ ମୋ ଦିଦି ପୁଅ ସେଠି କ'ଣ ଦୁଷ୍ଟାମି କରୁଥିଲା। ମା ତାକୁ କ'ଣ କହୁଥିଲେ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଥିଲୁ ମୀନା ବଜାର ବୁଲିଯିବା ପାଇଁ। ଯେତେ ହେଲେ ବି ନିଜ ଗାଁରେ ମୀନା ବଜାର ହବ ଆଉ ଆମେ ବୁଲିବାକୁ ନଗଲେ ମଜା ଲାଗିବ କି? ଆଉ ସବୁ ବର୍ଷ ଏଇଟା ହେଇଥାଏ। ଦୀପାବଳି ପରେ 8 ଦିନ ଧରିକି ହେଇଥାଏ। ବହୁତ ଭଲ ଲାଗେ। ନିଜ ଗାଁରେ ଯେତେ ହେଲେ ବି ମୀନା ବଜାର ହେଲେ ମାନେ ବହୁତ ଖୁସି ଲାଗିଥାଏ ଆଉ ଏକ୍ସାଇଟେଡ଼ ବି ଲାଗିଥାଏ। ଆଉ ଆମେ ସେ ଭିତରକୁ ଗଲୁ। ମୀନା ବଜାରର ଭିଉଟା ଉପରୁ କିଛି ଏମିତି ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆଲିସା ଏଠି ବସିକି ରାମଦୋଳିରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲା। ତାକୁ ବହୁତ ଡର ଲାଗୁଥିଲା, କାନ୍ଦି ବି ପକେଇଥିଲା। ଆଉ ମୁଁ ମନା କରୁଥିଲି ତାକୁ ବସିବା ପାଇଁ, କିନ୍ତୁ ସେ ବସିଲା। କିନ୍ତୁ ବସିଲା ପରେ ତାକୁ ଡର ଲାଗିଲା। ତାପରେ ଏଠି ଛୋଟ ଛୁଆମାନେ କିଛି ଖେଳୁଥିଲେ। ତାପରେ ମୀନା ବଜାରଟା ବହୁତ ଭିଡ଼ ଥିଲା। ଆଉ ଏଠି ଡ୍ରାଗନ୍ ଦୋଳିରେ ଆଲିସା ବସିଥିଲା। ଆଉ ମୀନା ବଜାର ଏତେ ଭିଡ଼ ଥିଲା ଯେ ମାନେ କିଛି ତା ଭିତରର ଭିଡ଼ିଓ କରିବା ପାଇଁ ଫାଙ୍କା ମିଳିନଥିଲା। ତାପରେ ଆମେ ଆସିଥିଲୁ, ସେଠି ଗୋଟେ ଓମ୍ ଶାନ୍ତି ଗ୍ରୁପ୍ର କିଛି ଲୋକ ଶିବଙ୍କର ବହୁତ ପ୍ରକାର ଲିଙ୍ଗ କରିକି ଲୋକମାନଙ୍କୁ ଧାର୍ମିକ ଚେତନା ବିଷୟରେ ବୁଝାଉଥିଲେ। ଆଉ ସେ ଭିତରକୁ ଆମେ ଯାଇକି ବହୁତ ଖୁସି ଲାଗିଥିଲା ଆଉ ଦେଖିକି ବି ବହୁତ ମନକୁ ଶାନ୍ତି ଲାଗିଥିଲା। ତାପରେ ଏଠି ମୋ ଦିଦି ଆଗରେ ଆଗରେ ଯାଉଛି, ମୁଁ ଭିଡ଼ିଓ କରୁଥିଲି। ତାପରେ ସେଠିକି ଯାଇକି ବହୁତ ଭଲ ଲାଗିଥିଲା। ଆଉ ଏଠି ସେ ଓମ୍ ଶାନ୍ତି ଗ୍ରୁପ୍ର ଜଣେ ଲେଡ଼ି ଆମକୁ ଠାକୁରଙ୍କ ବିଷୟରେ କିଛି ବୁଝାଉଥିଲେ। ବହୁତ ଭଲ ଲାଗିଲା ତାଙ୍କର କଥାବାର୍ତ୍ତା, ତାଙ୍କର ଠାକୁରଙ୍କ ପ୍ରତି ଭକ୍ତି। ତାପରେ ଆମେ ଏଠି ବୁଲି ସାରିକି, ମୀନା ବଜାର ବହୁତ ଭିଡ଼ ଥିଲା, ଲାଷ୍ଟରେ ଘରକୁ ଫେରିଥିଲୁ। ରହୁଛି, ଟାଟା, ବାଏ ବାଏ।